ନିଜ ଦେହରେ ସ୍ତ୍ରୀଙ୍କ ଟାଟୁ କଲେ ସ୍ୱାମୀ, ନିଜ ଚେହେରା ଦେଖି ଖପା ହୋଇଗଲେ ସ୍ତ୍ରୀ, ଯାହାର ଫଟୋ ଏବେ ଭାଇରାଲ ହେଉଛି। ପ୍ରେମ ବ୍ୟକ୍ତ କରିବାକୁ ପ୍ରାୟତଃ ନିଜ ଗର୍ଲଫ୍ରେଣ୍ଡକୁ ଚାନ୍ଦ ତାରା ତୋଳି ଆଣିଦେବା ପାଇଁ ପ୍ରତିଜ୍ଞା କରନ୍ତି। ଲୋକମାନେ ସେମାନଙ୍କର ପ୍ରେମ ବିଷୟରେ ଏପରି ଭାବରେ କୁହନ୍ତି ଯେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। କିଛି ଲୋକ ଟାଟୁ କରି ଶରୀରରେ ପ୍ରେମିକ ଗର୍ଲଫ୍ରେଣ୍ଡର ନାମ ମଧ୍ୟ ଲେଖନ୍ତି। କିନ୍ତୁ କୁହାଯାଏ ଯେତେବେଳେ ସମାନ ଗର୍ଲଫ୍ରେଣ୍ଡ ପତ୍ନୀ ହୁଅନ୍ତି ସେତେବେଳେ ପ୍ରେମ କମିଯାଇଥାଏ। ତଥାପି ଜଣେ ପୁରୁଷ ବିବାହ ପରେ ମଧ୍ୟ ନିଜ ପତ୍ନୀଙ୍କ ପ୍ରତି ପ୍ରେମ ବ୍ୟକ୍ତ କରିଥିଲେ ଏବଂ ତାଙ୍କ ଶରୀରରେ ପତ୍ନୀଙ୍କ ମୁହଁ ଟାଟୁ କରିଥିଲେ। ଏପରି ଟାଟୁକୁ ଦେଖି ପତ୍ନୀ ଖୁସି ହେବା ବଦଳରେ ଖପା ହୋଇଛନ୍ତି। ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ତାହାର ଚିତ୍ର। ଜେରି ଏବଂ ତାଙ୍କ ପତ୍ନୀ ଟେଗାନ୍ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ। ଉଭୟଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ବି ଅଛନ୍ତି। ନିକଟରେ ଜେରି ଏକ ଭିଡ଼ିଓ ସେୟାର କରିଥିଲେ ଯେଉଁଥିରେ ଜେରି ନିଜ ଶରୀରରେ ଟାଟୁ କରିଥିବା ଦେଖାଇଥିଲେ। ଆଉ କାହାର ନୁହେଁ, ସେହି ଟାଟୁ ନିଜ ପତ୍ନୀଙ୍କ ମୁହଁ ଅବିକଳ ଚିତ୍ର, ଯାହା ଅତ୍ୟନ୍ତ ମଜାଳିଆ ଥିଲା। ଜେରି କୁହନ୍ତି ତାଙ୍କ ଛାତିରେ କରିଥିବା ଏହି ଟାଟୁକୁ ସେ ବହୁତ ପସନ୍ଦ କରନ୍ତି, କିନ୍ତୁ ତାଙ୍କ ପତ୍ନୀ ଏହାକୁ ଦେଖି ଖରାପ ମନେ କରିବା ସହ ଏବେ ବି ରାଗୁଛନ୍ତି ବୋଲି ସେ କହିଛନ୍ତି। ଫଟୋକୁ ଦେଖିବା ପରେ ଲୋକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଜଣେ ଲେଖିଛନ୍ତି କଳାକାର ଏକ ଚମତ୍କାର କାର୍ଯ୍ୟ କରିଛନ୍ତି, ଅନ୍ୟ ଜଣେ ଲେଖିଛନ୍ତି ଏକ ଆଶ୍ଚର୍ଯ୍ୟଜନକ ଟାଟୁ ଆଉ ବହୁତ ମଜାଳିଆ ମଧ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।